ବିରତି ପରେ ସ୍ୱାଗତ। ମହାନଦୀରେ ଭାସୁଛି ମୃତଦେହ, କଟକ ବାଙ୍କି ଜାତମୁଣ୍ଡିଆ ନିକଟ ମହାନଦୀରେ ମୃତଦେହ ଭାସୁଛି। ମୃତକ କଟକ ବାଙ୍କି ଥାନା କରବର ଗାଁର କବି ବେହେରା। ଦୁଇ ଦିନ ତଳୁ ନିଖୋଜ ଥିଲେ କବି, ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମୃତଦେହ ଉଦ୍ଧାର କରିଛନ୍ତି ଅଗ୍ନିଶମ ବିଭାଗ ଏବଂ ପୋଲିସ। ପୁଣିଥରେ କହି ରଖୁଛୁ, କଟକ ବାଙ୍କି ଜାତମୁଣ୍ଡିଆ ନିକଟ ମହାନଦୀରେ ଭାସୁଛି ମୃତଦେହ ଏବଂ ମୃତକଙ୍କ ପରିଚୟ ମିଳିଛି ସେ କଟକ ବାଙ୍କି ଥାନା କରବର ଗାଁର କବି ବେହେରା। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ଗ୍ରାମାଞ୍ଚଳ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ବର୍ତ୍ତମାନ ମୃତଦେହକୁ ଉଦ୍ଧାର କରାଯାଇ ସାରିଛି, ପରିବାର ଲୋକଙ୍କୁ ଜଣାଗଲାଣି କି ନାହିଁ? ହଁ, ଦେଖନ୍ତୁ ବନ୍ଦିତା, ଗତ ଦୁଇ ଦିନ ତଳେ ବାଙ୍କି ଥାନା ଅନ୍ତର୍ଗତ କରବର ଗ୍ରାମର କବି ବେହେରା ନାମକ ଜଣେ ଯୁବକ ଦୁଇ ଦିନ ହେଲା ନିଖୋଜ ରହିଥିଲେ। ପରିବାର ଲୋକ, ତାଙ୍କର ସମ୍ପର୍କୀୟ ଏବଂ ଯୋଉ ଯୋଉ ଚିହ୍ନା ପରିଚୟ ଯୁଆଡେ ଅଛି ସବୁଆଡେ ଯୋଗାଯୋଗ କରିଥିଲେ, କିନ୍ତୁ ତାଙ୍କର ସନ୍ଧାନ ନ ମିଳିବା ପରେ ଗତକାଲି ବାଙ୍କି ଥାନାରେ ଏକ ନିଖୋଜ ଇତଲା ଦେଇଥିଲେ ପରିବାର ଲୋକ। ଏବଂ ଗତକାଲି ଦିନ 10ଟା ସମୟରେ ଯୋଉ କବି ବେହେରାଙ୍କର ସାଇକେଲ ଏବଂ ଚପଲ ପଡିଥିବା ଦେଖି ଗତକାଲି ବାଙ୍କି କରବର ଗ୍ରାମର କିଛି ଲୋକ ପୋଲିସକୁ ଖବର ଦେଇଥିଲେ ଏବଂ ଖବର ପାଇ ଦମକଳ ବାହିନୀ ଏବଂ ବାଙ୍କି ପୋଲିସ ଆସି ମହାନଦୀର ଛାନଭିନ କରିଥିଲେ ଏବଂ ବୁଡ଼ାଳି ମହାନଦୀ ଯୋଉ ଫାୟାର ଯୋଉ ଦମକଳ ବାହିନୀ ମହାନଦୀ ଭିତରେ ପଶି ଖୋଜାଖୋଜି କରିଥିଲେ, କିନ୍ତୁ ମିଳିନଥିଲା ଯୋଉ କବି ବେହେରାଙ୍କର ମୃତଦେହ। କିନ୍ତୁ ଆଜି ସକାଳେ ଯୋଉ ରହିଛି ମହାନଦୀର ଜାତମୁଣ୍ଡିଆ ବ୍ରିଜ, ତାରି ନିକଟରୁ ଭାସୁଥିବାର ଏକ ମୃତଦେହ ଲୋକ ଯୋଉ ଗାଧେଇବାକୁ ଯାଉଛନ୍ତି ଯୋଉ ଲୋକ ସେ ଦେଖିବାକୁ ପାଇଥିଲେ ଏବଂ ଦେଖି ବାଙ୍କି ପୋଲିସକୁ ଖବର ଦେଇଥିଲେ। ପରବର୍ତ୍ତୀ ସମୟରେ ପୋଲିସ ଏବଂ ବାଙ୍କି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତ କବି ବେହେରାଙ୍କ ମୃତଦେହକୁ ଉଦ୍ଧାର କରିଥିଲା ଏବଂ ଏହାର ପରିଚୟ ବର୍ତ୍ତମାନ ମିଳିପାରିଛି ଯେ ଇଏ ହେଉଛନ୍ତି କବି ବେହେରା ଏବଂ ତାଙ୍କ ଯୋଉ କବି ବେହେରାଙ୍କ ପରିବାର ଲୋକ ଆସିକି ଚିହ୍ନଟ କରିଛନ୍ତି ଇଏ ହେଉଛନ୍ତି କବି ବେହେରା, ଗତ ଦୁଇ ଦିନ ତଳେ ନିଖୋଜ ଥିଲେ। ମୃତଦେହ ବର୍ତ୍ତମାନ ଉଦ୍ଧାର ହେଉଛି, ପରିବାର ଲୋକେ କିଛି ସନ୍ଦେହ କରୁଛନ୍ତି କି ତାଙ୍କର ମୃତ୍ୟୁର କାରଣ ନେଇ? ପରିବାର ଲୋକ ଏପର୍ଯ୍ୟନ୍ତ ଦେଇଛନ୍ତି ଯେ ପୋଲିସ ନିକଟରେ ଏତଲା ଦେଇଛନ୍ତି ଯେ ତାଙ୍କର ଯୋଉ କବି ବେହେରା ଦୁଇ ଦିନ ତଳେ ନିଖୋଜ ଥିଲେ ବୋଲି, କିନ୍ତୁ ସେ କାରଣ ଜଣାପଡ଼ିନି ଯେହେତୁ ସେ ଆସିଥିଲେ ଶୌଚ ହେବା ପାଇଁ ଗତ ଦୁଇ ଦିନ ତଳେ ମହାନଦୀ କୂଳକୁ, କାରଣ ମହାନଦୀ ତୁଠରେ ଆଖପାଖ ଅଞ୍ଚଳର ଲୋକମାନେ ଶୌଚ ଏବଂ ବିଭିନ୍ନ ପ୍ରକାର ନିତ୍ୟକର୍ମ କରିଥାନ୍ତି, କିନ୍ତୁ ସେ ଆସିଥିବା ବେଳେ ଶୌଚ ହେବା ପାଇଁ ଯୋଉ ସନ୍ଦେହ କରାଯାଉଛି, ତାଙ୍କର ଗୋଡ଼ ଖସିଯାଇ ମହାନଦୀରେ ବୁଡ଼ି ମୃତ୍ୟୁବରଣ କରିଥିବା ସନ୍ଦେହ କରାଯାଉଛି। କାରଣ ଯୋଉ କବି ବେହେରା ବ୍ୟକ୍ତି ଜଣଙ୍କ ବହୁତ ଭଲ ଲୋକ ବୋଲି ଅଞ୍ଚଳରେ ଜଣାଶୁଣା ଏବଂ ତାଙ୍କ ମୃତ୍ୟୁକୁ ନେଇକି ବର୍ତ୍ତମାନ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବର୍ତ୍ତମାନ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି କବି ବେହେରାଙ୍କ ମୃତ୍ୟୁକୁ ନେଇ ଏବଂ ମୃତଦେହକୁ ଉଦ୍ଧାର କରିସାରିଛନ୍ତି ଅଗ୍ନିଶମ ବିଭାଗ ଏବଂ ପୋଲିସ। ଧନ୍ୟବାଦ ସନ୍ତୋଷ ସବିଶେଷ ଆଲୋଚନା ପାଇଁ।